ବାବା ଆମ ଦେହରେ ରୋଗ କ'ଣ ପାଇଁ ବ୍ୟାପୁଛି? ନୁହେଁ, ସାରା ପୃଥିବୀରେ ଦେଖାଯାଉଛି ଆଦି ସତ୍ୟରେ କିପରି ଅମ୍ଳଜାନ ଥିଲା ଏବଂ ଗୋମାତା ଦୁଗ୍ଧ ଅମୃତମୟ ବହିଥିଲା। ଘୋର ଘଞ୍ଚ ଜଙ୍ଗଲରେ ସେମାନେ ଖାଦ୍ୟ ସଂଗ୍ରହ କରୁଥିଲେ। ସେହି ଗୋମାତାର ଦୁଗ୍ଧ ରୁ ଦଧି ଏବଂ ଇତ୍ୟାଦି ମାନବ ଜାତି ସମସ୍ତ ଦେଶୀ ଗାଈର ଦୁଗ୍ଧକୁ ଭୋଜନରେ ଗ୍ରହଣ କରୁଥିଲେ। ଆଉ ମଧ୍ୟ ସାଧୁସନ୍ଥମାନେ ସମସ୍ତଙ୍କ ଗୋମାତା ଗୋଶାଳ ରଖିଥିଲେ। ଏବେ ଆଦିସତ୍ୟକୁ 10 ଲକ୍ଷ ବର୍ଷ ପୂର୍ବରୁ ଅମ୍ଳଜାନ ପଳେଇଯାଇଛି। ଗୋମାତାଙ୍କର ପରସେଣ୍ଟ ଆଜି 10କୁ ପଳେଇ ଆସିଛି। ଅନୁମାନ କରା ହୁଏ ନନ୍ଦ ରାଜାଙ୍କର 9 ଲକ୍ଷ ଗାଈ ଥିଲେ। ଏବେ ଓଡ଼ିଶାରେ ଗଣିଲେ 1,00,000 2 ଲକ୍ଷ ଗାଈ ହବା ସମ୍ଭବ ନାହିଁ। ଖାଦ୍ୟରୁ ହିଁ ରୋଗ ସୃଷ୍ଟି ହୁଏ। ଯୋଉ ଘୃତ କ୍ଷୀର ଖାଉଥିଲେ ସେ କ୍ଷୀର ଘୃତ ଦ୍ୱାରା ଆମର ଶରୀରରେ ବିଷାକ୍ତ ପ୍ରୟୋଜନ ହେଉଥିବା ଜୀବାଣୁ ମାନେ ନଷ୍ଟ କରିଦେଉଥିଲେ। ସେ ସମୟରେ ଏତେ ରୋଗ କ୍ଳାନ୍ତ ନଥିଲା। ଧୀରେ ଧୀରେ ଯେବେଠାରୁ ଗୋମାତାଙ୍କର କ୍ଷୀର ଦୁଗ୍ଧ ଘୃତ ଲବଣୀ ଆଦି କମିଯାଇଛି, ସେହିପରି ଧୀରେ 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 ଆଜି ଲକ୍ଷ ଲକ୍ଷ ମେଡିକାଲ ସୃଷ୍ଟି ହେଉଛି। କୋଟି କୋଟି ରୋଗୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଖାଦ୍ୟରୁ ରୋଗ ସୃଷ୍ଟି ହୁଏ। ଆଜି ଖାଦ୍ୟ ଯେଉଁ ଦୁରୁପଯୋଗ ହେଉଛି, ବାସି ପଚା ରାସ୍ତାଘାଟରେ ଫାଷ୍ଟ ଫୁଡ, ସେକେଣ୍ଡ ଫୁଡ, ଥାର୍ଡ ଫୁଡ, ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହଉଛି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ। ଦୁଷ୍ଟ ଆଦି ବାଳୁଙ୍ଗାମୀ ଏବଂ ସଂସ୍କୃତି ସଂସ୍କାରକୁ ଆଜିର ପିଲା ନଷ୍ଟ କରି ଦଉଛନ୍ତି। ଯେ ପର୍ଯ୍ୟନ୍ତ ଆମର ଖାଦ୍ୟ ପ୍ରିୟ ପରିବର୍ତ୍ତନ ନ ହୋଇଛି, ସେ ପର୍ଯ୍ୟନ୍ତ ରୋଗ କ୍ଳାନ୍ତରେ ଲୋକମାନେ ସରି ଶଙ୍କି ପୋଚି ଏହା ହିଁ ମୃତ୍ୟୁର କାରଣ ହେବ। ଏହା ମୁଁ କହୁନାହିଁ, ଆମର ଭାଗବତ ଗୀତାରେ ଲେଖିଛନ୍ତି ଭଗବାନ ଶ୍ରୀକୃଷ୍ଣ। କର୍ମଯୋଗ
ତୃତୀୟ ଚତୁର୍ଥ ଅଧ୍ୟାୟରେ। ତେଣୁ ଯେ ପର୍ଯ୍ୟନ୍ତ ଓଡ଼ିଶା ସମେତ ଭାରତର ପ୍ରତ୍ୟେକ ସରକାରୀ ରାଜନୈତିକ ଉପଦେଷ୍ଟା ପ୍ରଜାମାନଙ୍କୁ ନ ଦିଅନ୍ତି ସେ ପର୍ଯ୍ୟନ୍ତ ଏ ରୋଗରେ କାରଣ ହେବ। ଆମେ ଜଗନ୍ନାଥଙ୍କ ପାଖକୁ ପଳେଇ ଯିବା। ଜଗନ୍ନାଥଙ୍କର ମାଟି ହାଣ୍ଡିର ଦେଶୀୟ ପ୍ରସାଦ ଆମେ କଣ ଶିଖିପାରୁନାହିଁ? ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯାତ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ହେଲେ ଶିଖିବାର କଥା ଶିଖି ପାରୁନାହାନ୍ତି। କେବଳ ଭଗବାନଙ୍କୁ ଦର୍ଶନ କରିଦେଲେ ହବନି, ତାଙ୍କର କର୍ମକୁ ଶିଖିବାର ଆବଶ୍ୟକତା ଅଛି। ରଥଯାତ୍ରା କାହିଁକି ହଉଛି? ଭଗବାନ କହୁଛନ୍ତି ମୋର ପାକଶାଳରେ ଯେପରି ଖାଦ୍ୟ ତିଆର କରାଯାଉଛି ସେପରି ଖାଦ୍ୟ ସେବନ କରନ୍ତୁ। ପ୍ରତି ଗୃହରେ ସେପରି ଖାଦ୍ୟ କରନ୍ତୁ। ଆଉ ଯେପରି ଭାବରେ ଭାଇଚାରା ମତେ ଏକତ୍ରିତ ଦେଶ ବିଦେଶରୁ ଆସି ଜଗନ୍ନାଥଙ୍କ ସଂସ୍କୃତି ଶିକ୍ଷା ମିଳେ, ଭାଇଚାରା ମିଳେ। ସେହି ଭାଇଚାରାକୁ ଆମ୍ଭେ ସମସ୍ତେ ଶିକ୍ଷା ଲାଭ କଲେ ଆମ ଦେଶର ରୋଗମୁକ୍ତ ନିଶ୍ଚୟ ହବ। ଆମେ ସବିନିମୟ ଅନୁରୋଧ କରୁଛୁ ଏ ଭିଡିଓ ମାଧ୍ୟମରେ ସମସ୍ତେ ଖାଦ୍ୟ ପରିବର୍ତ୍ତନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ମା କଚ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ଜଗନ୍ନାଥ ମହାପ୍ରଭୁ, ସମସ୍ତଙ୍କର ଦୁଃଖ ବିନାଶ ହଉ, ଦୁଃଖ ବିନାଶ ହଉ, ଦୁଃଖ ବିନାଶ ହଉ। ଜୟ ଭାରତ ମାତା কি জয়, জয় ভারত মাতা কি জয়, জয় ভারত মাতা কি জয়। সনাতন ধর্ম কি জয়, সনাতন ধর্ম কি জয়, সনাতন ধর্ম কি জয়।